ଆଜି ଆମେ ସବୁ ସାଙ୍ଗମାନେ ଏଠି କ'ଣ ପାଇଁ ଏକାଠି ହେଇଥିଲୁ? ଯଦି ଜାଣିଛନ୍ତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ୱେଲକମ୍ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍‌କୁ। ମୁଁ ଆଜି ସକାଳୁ ସକାଳୁ ଉଠିକି ବ୍ରସ୍ କରିଦେଇଥିଲି। ତାପରେ ମୋର କୁନି କୁନି ପିଲା ଆସେ ତାଙ୍କୁ ସବୁ ପଢ଼ଉଥିଲି। ତା ଭିତରେ ମୁଁ ଟିକେ ମୋ ନିଜର ଗୋଟେ ଛୋଟ କ୍ଲିପ୍ ନେଇଗଲି, ଯେଉଁଥିରେ ମୁଁ କାଲି ଅଏଲ୍ ମସାଜ କରିଥିଲି। ତ ଆଜି ହେୟାର୍ ୱାଶ୍ କରିବାର ଥିଲା। ଯେହେତୁ ମୁଁ ଅଏଲ୍ ମସାଜ କରିବାର ପରଦିନ ହିଁ ହେୟାର୍ ୱାଶ୍ କରେ। ହେୟାର୍ ୱାଶ୍ କରି ଆସିଯାଇଥିଲି। ତାପରେ ମୁଁ ବାହାରିଗଲି। ଯେଉଁଠି ଯିବାର ଥିଲା, ମୋର ଆଜି ସସ୍ପେନ୍ସ ଅଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। ଏମିତିରେ ମୋର ବହୁତ ଲେଟ୍ ହେଇଯାଇଥିଲା। ମୋ ଭାଇ କହିଲେ ଜଲ୍ଦି ଆସ। ଆମେ ତାପରେ ଗଲୁ। ମୁଁ ତାକୁ କହିଲି ଗାଡ଼ି ବହୁତ ସ୍ପିଡ଼୍ରେ ଚଲା। ସେ ଗାଡ଼ିରେ ସ୍ପିଡ଼୍ ଚଲେଇଲା। ଆମେ ଗଲୁ। ଫାଇନାଲି ମୁଁ ସେ ଜାଗାରେ ପହଞ୍ଚିଗଲି। କାରଣ ଆଜି ଥିଲା ଆମର ଫେୟାରୱେଲ୍ ପାର୍ଟି। ସେଥିପାଇଁ ଆଜି ସେଠି ଦେଖନ୍ତୁ କି ସୁନ୍ଦର ଭ୍ୟୁ ଥିଲା। ଏଠି ଆମ ଜୁନିୟର ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ସବୁ କରିଥିଲେ। ଫାଷ୍ଟ ଆମକୁ କୋଲ୍ଡ ଡ୍ରିଙ୍କ୍ସ ଦେଇଦେଲେ, ତାପରେ ଆଇସ୍କ୍ରିମ୍ ଦେଇଦେଲେ। ଆମେ ସବୁ ଖାଇକି ଏନ୍ଜୟ କରିଥିଲୁ। ତାପରେ ଆମେ ସବୁ ସାଙ୍ଗ ମିଶିକି ଏଠି ବହୁତ ଟାଇମ୍ ସ୍ପେଣ୍ଡ କଲୁ, ଗପସପ କଲୁ, ମଜାମସ୍ତି ମଧ୍ୟ ବି କରୁଥିଲୁ। ତାପରେ ସେଠି ଆମର ସବୁ ବିଭିନ୍ନ ପ୍ରକାର ସାଙ୍ଗମାନେ ନିଜ ନିଜ ଭିତରେ ସବୁ ଆମେ କଥା ଚାଲିଥିଲୁ। ଆଜି ଥିଲା ଆମ ବିଦ୍ୟାକାଳୀନ ସମ୍ବର୍ଦ୍ଧନା ସଭା। ତାପରେ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ସହିତ ଆମେ ଫଟୋ କ୍ଲିକ୍ କରିଦେଲୁ। ତାପରେ ଆମେ ସେଠି ସମସ୍ତେ ଗ୍ରୁପ୍ ପିଲାମାନେ ଆମର ବ୍ୟାଚ୍ ଫଟୋ ଉଠାଉଥିଲୁ, ଯେହେତୁ ଆମର ଏଣ୍ଡ ଅଫ୍ ଦ ଇୟର୍ ଥିଲା। ତାପରେ ଆମେ ଖାଇବାକୁ ପଳେଇ ଆସିଲୁ। ଖାଇବାରେ ବହୁତ ସୁନ୍ଦର ଆଇଟମ୍ ହେଇଥିଲା, ବହୁତ ଟେଷ୍ଟଫୁଲ୍ ଥିଲା। ଭାତ, ସାଲାଡ଼, ଡାଲି, ଚିକେନ୍, ପନିର ଆଉ ପାମ୍ପଡ଼, ଯାହାର କି ମୁଁ ଅଧା କ୍ଲିପ୍ ନେଇପାରିନି, ତ ସରି। ତ ଆମେ ସବୁ ସାଙ୍ଗମାନେ ଖାଉଥିଲୁ। ମୁଁ ମୋ ସାଙ୍ଗମାନଙ୍କର ଗୋଟେ ଛୋଟ କ୍ଲିପ୍ ନେଲି। ସେମାନେ ସବୁ ଲାଜ କରୁଥିଲେ ଖାଇଲା ବେଳେ, ସେଥିପାଇଁ ମୁହଁରେ ହାତ ଦେଉଥିଲେ। ଆମେ ଖାଇ ପିଇ ସାରିଲା ପରେ ସମସ୍ତେ ଜୁନିୟର ସିନିୟର ମିଶିକି ଖାଉଥିଲେ। ଆମେ ଖାଇ ପିଇ ସାର୍ଙ୍କୁ ଆସିଲୁ ଗିଫ୍ଟ ଦେବା ପାଇଁ। ଆମେ ସବୁ ପିଲା ଡିସାଇଡ଼୍ କରିଥିଲୁ କି ସାର୍ଙ୍କୁ ଆମେ ଗୋଟେ ଭାଗବତ ଗୀତ ଦେବୁ, ସବୁ ସାର୍ ମ୍ୟାଡ଼ାମ୍ମାନଙ୍କୁ। ଆମେ ଗୀତ ଦେଇକି ଗୋଟେ ଛୋଟ ରିଲ୍ ସାର୍ମାନଙ୍କ ସହିତ ମେମୋରି କ୍ରିଏଟ୍ କରିବା ପାଇଁ କରିଦେଲୁ। ତ ବାପା ପଳେଇ ଆସିଥିଲେ। ବାପାଙ୍କ ସହିତ ଘରକୁ ଆସିଲି। ଘରକୁ ଆସିଲେ ଫ୍ରେଶ୍ ସାରିକି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ।